ତୁ ଯଦି ମୋ ପାଖରେ ରହିବା ପାଇଁ ଚାହୁଁଛୁ, ପଇସା ଆଣ, ନହେଲେ ତୁ ଯା ତମ ଘରକୁ, ନହେଲେ ତତେ ମାରିଦେବି, ତଣ୍ଡି ଯିବି କି କୋରାପୁଟ ଜଙ୍ଗଲରେ ଫିଙ୍ଗି ଦେବି। ପେଟରେ ଯେତେବେଳେ ଆଜ୍ଞା ମୋର ଛୁଆ ଥିଲା, ମୁଁ କିଛି ବି ତାଙ୍କ ସାଙ୍ଗରେ ଇଏ କରିପାରିଲିନି। ଖାକି ବାବୁଙ୍କ ବିରୋଧରେ ଅଭିଯୋଗ। ଅଭିଯୋଗ ଆଣିଲେ ନିଜର ପତ୍ନୀ, ଧୋକା ଦେଲା ପୋଲିସ ସ୍ୱାମୀ, ପ୍ରେମ, ଶାରୀରିକ ସମ୍ପର୍କ, ତାପରେ ବିବାହ, ଆଉ ତାପରେ ସ୍ତ୍ରୀକୁ ଛାଡ଼ି ପୋଲିସ ସ୍ୱାମୀ ଫେରାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଓଏସ୍ଏପି ବାଟାଲିୟନ କନେଷ୍ଟବଳ ଯଦୁପତି ମହାକୁରଙ୍କ ନାଁରେ। ସାତ ଜନ୍ମ ପାଇଁ ହାତ ଧରି ଚାଲିବାକୁ, ସୁଖ ଦୁଃଖରେ ସାହେବାକୁ, ଠାକୁରଙ୍କ ଆଗରେ ଶପଥ ନେଇ ଯିଏ ଦିନେ ଆପଣାଇଥିଲା ସେ ସିନା ପର କରିଥିଲା, ହେଲେ ତାର ସନ୍ତକ ସ୍ୱରୂପ ଆଜି ବି ନିଜ ମଥାରେ ସିନ୍ଦୁର ନାଇ, ନିଜର ଶିଶୁ କନ୍ୟା ନେଇ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ଇଏ ହେଉଛନ୍ତି ଅନୁଗୁଳ ଆଠମଲ୍ଲିକ ବାରେଣୀ ଗାଁର ରଶ୍ମିତା ନାୟକ। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ଛୋଟ ଜାତି କହି କାଳେ ସ୍ୱାମୀ ରଶ୍ମିତାଙ୍କୁ ପର କରିଦେଇଛି। ଖାଲି ସେତିକି ନୁହେଁ, ସବୁଦିନ ପାଇଁ ଦୂରେଇ ଦେବାକୁ ସ୍ୱାମୀ ବି କରିଛି ଚକ୍ରାନ୍ତ। ଗରିବ ଘରର ଏହି ଝିଅକୁ ଦେଇଛି ଯୌତୁକର ବୋଝ। ଶୁଣନ୍ତୁ ନ୍ୟାୟ ପାଇବା ଆଶାରେ କିଭଳି ଗୁମୁରି ଗୁମୁରି କାନ୍ଦୁଛନ୍ତି ରଶ୍ମିତା। ମୋ ସ୍ୱାମୀ ମୋତେ ଭଲ ପାଇକି, ମୋର ଜାତି ଜାଣିକି, ମୋତେ ମାନେ ପାଣ ଝିଅ ବୋଲି ଜାଣିକି ଭଲ ପାଇକି ମୋତେ ନଭେମ୍ବର 21, 2018 ନେଇକି ଗଲେ। ତାପରେ ଆଜ୍ଞା 22 ତାରିଖ ଦିନ ଆମେ 2 ଜଣ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ତାଙ୍କ ସାଙ୍ଗମାନଙ୍କ ଉପସ୍ଥିତିରେ ଆମେ 2 ଜଣ ବାହାଘର ହେଲୁ। ଆମେ 15 ତାରିଖ ଦିନ ସନ୍ଧ୍ୟାରେ ମୋତେ ସେ କହିଲେ, ତୁ ମାନୁନାହିଁ ମୋ କଥା କିଛି, ଆଉ ତୁ ତୋ ହିସାବରେ ତୁ ତୋର ରହ, ଆଉ ମୁଁ କହୁଛି ତୁ ତୋର ତମ ଘରକୁ ଯା। ମୁଁ ତ 3 ମାସରୁ ମୋ ଝିଅ ପେଟରେ ଥାଇକି ସାର୍ ମୁଁ ବୁଲୁଛି, ମାନେ ଇଏ ହେଇକିରି ଦିଦି ସାର୍ଙ୍କ ପାଖକୁ ଯାଇଥିଲି, ଝିଅକୁ 7 ମାସ ହେଉଥିଲା ପେଟରେ। ଅନୁଗୁଳରେ ଏସ୍ପି ସାର୍ଙ୍କୁ ବି ଦେଖା କରିଛି, କଲେକ୍ଟର ସାର୍ଙ୍କୁ ଦେଖା କରିଛି, ମହିଳା କମିଶନ ବି ଯାଇଛି। ଆଜ୍ଞା ମୁଁ କେଉଁଠି ବି ନ୍ୟାୟ ପାଇନାହିଁ, ମୁଁ ଆପଣଙ୍କୁ ଏତିକି ଇଏ କରୁଛି, ମୋତେ ନ୍ୟାୟ ମିଳୁ। ମୋ ଝିଅକୁ ଆଜ୍ଞା ଛାଡ଼ି ଦେଇଛ, ମୋର ଝିଅ ବହୁତ ଦୁଃଖ ପାଉଛି। ଆଜ୍ଞା ମୋର ଝିଅ ନ୍ୟାୟ ପାଉ, ମୋର ଝିଅ ନାତୁଣୀ 2 ମା ଝିଅ ତାର ବାପା ନେଇକି ତାହାକୁ ଯାଅ। ମୁଁ ଚାହୁଁଛି ଆଜ୍ଞା ମୋର ଝିଅ ରଶ୍ମିତା ଆଉ ମୋ ନାତୁଣୀ ଏମାନେ ନ୍ୟାୟ ପାଇବେ, ନ୍ୟାୟ ପାଇକିରି ସେ ବାବୁ ତାର ବାପା ପାଖରେ ସମସ୍ତେ ମା ଝିଅ ରହିବେ, ମୁଁ ଏତିକି ଚାହୁଁଛି ଆଜ୍ଞା। ଆଠମଲ୍ଲିକ ବାରେଣୀ ଗାଁର ରଶ୍ମିତା ଓ ବୀରମହାରାଜପୁରର ଯଦୁପତି ମହାକୁର ପ୍ରଥମ ଦେଖାରୁ ଉଭୟଙ୍କୁ ଭଲ ପାଇ ବସନ୍ତି। ନାବାଳିକା ହୋଇଥିବାରୁ ସାବାଳିକା ହେଲେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖନ୍ତି ସ୍ୱାମୀ ଯଦୁପତି। ଆଉ ପ୍ରଥମେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ 21 ନଭେମ୍ବର 2018 ଓ ପରେ 5 ଡିସେମ୍ବର 2018 ନୋଟାରୀ ନିକଟରେ ରଶ୍ମିତାଙ୍କୁ ବିବାହ ମଧ୍ୟ କରନ୍ତି। ପରେ କୋରାପୁଟରେ ଯଦୁପତି ସେଠାରେ ଥିବା ନିଜ ସରକାରୀ ଘରେ ରଶ୍ମିତାଙ୍କୁ ନେଇ ରଖନ୍ତି। ତେବେ ପ୍ରଥମ କିଛି ମାସ ସବୁକିଛି ଠିକ୍ଠାକ୍ ଚାଲିଥାଏ, ହେଲେ ହଠାତ୍ କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୁଏ। ଆଉ ନିଜ ପରିବାର ଲୋକଙ୍କ ପ୍ରରୋଚନାରେ ନିଜ ଜୀବନସାଥୀ ରଶ୍ମିତାଙ୍କୁ ଘରୁ ତଡ଼ି ଦିଅନ୍ତି ଯଦୁପତି, ଯାହାଫଳରେ ଯଦୁପତିଙ୍କ ଛୁଆକୁ ନିଜ ଗର୍ଭରେ ଧରି ବାରଦ୍ୱାର ଶୂନ୍ୟପିନ୍ନା ହେବା ପରେ ଶେଷରେ ନିଜ ବାପ ଘରକୁ ଚାଲିଯାଆନ୍ତି ରଶ୍ମିତା। ଆଉ ସେବେଠାରୁ ଏସ୍ପିଙ୍କ ଠାରୁ ଆରମ୍ଭ କରି ଓଏସ୍ଏପି କମାଣ୍ଡାଣ୍ଟ ଓ ଡିସିଙ୍କ ପର୍ଯ୍ୟନ୍ତ ସବୁଠିକୁ ଦୌଡ଼ି ଦୌଡ଼ି ରଶ୍ମିତା ନୟାନ୍ତ ହେଲେଣି, ହେଲେ ପ୍ରତିଶ୍ରୁତି ତ ମିଳୁଛି, ହେଲେ ନ୍ୟାୟ ପାଇପାରି ନାହାନ୍ତି ବୋଲି କହିଛନ୍ତି ରଶ୍ମିତା। ହେଲେ ଏ ନେଇ ସମ୍ପୃକ୍ତ ପୋଲିସ ବାବୁଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେ ଯାଇକି ତାକୁ ସେ ନେଇକିରି ଶାବର ଶ୍ରୀକ୍ଷେତ୍ର ମନ୍ଦିରରେ ବାହା ହେଇଥିଲେ ସେ କୋରାପୁଟରେ, ଏବଂ କୋରାପୁଟରେ ସ୍ୱାମୀ ସ୍ତ୍ରୀ ହେଇକି ସେଠି କ୍ୱାର୍ଟରରେ ରହୁଥିଲେ। ତାପରେ ପଛେ ଯେତେବେଳେ କିଛି ଡିସ୍ପ୍ୟୁଟ୍ ହେଇଗଲା ସେଟାକୁ ତାମାନେ ତଡ଼ିଦେଲେ, ସେତେବେଳେ ସେ 8 ମାସର ପ୍ରେଗନାଣ୍ଟ ଥିଲେ। ସେ କେସ୍ରେ ସେଇ ଯଦୁପତି ମହାକୁଡ଼ ସେ ବେଲ୍ରେ କୋର୍ଟର ବେଲ୍ରେ ଥିଲେ, ହାଇକୋର୍ଟ ବେଲ୍ରେ ଥିଲେ, ଏବଂ ସେଇ କେସ୍ଟା ଚାର୍ଜସିଟ୍ ହେଇଯାଇଛି ଆଉ ସେଟା ଅଣ୍ଡର ଟ୍ରାଏଲ୍ ଅଛି, କିନୁ ଏଇ COVID-19 ପାଇଁ କିଛି ହେଇପାରିନି ଏପର୍ଯ୍ୟନ୍ତ। ଏନ୍ ପାଇଁ ଆମେ କରିଥିଲୁ ପ୍ରପୋଜାଲ୍, ତାଙ୍କୁ ତାଙ୍କର କନ୍ସେଣ୍ଟ ମାଗିଥିଲୁ, କିନ୍ତୁ ସେ ମନା କଲେ, ସେଟାକୁ ବି କୋର୍ଟକୁ ଆମେ ଦେଇଦେଇଛୁ ସେ ମନା କଲେ ବୋଲି। ତେବେ ପ୍ରଶ୍ନ ଉଠୁଛି, ରଶ୍ମିତାଙ୍କ ଭୁଲ କେଉଁଠି? ପୁନି ଛୁଆଟିକୁ ଧରି ରଶ୍ମିତା ଯିବେ କୁଆଡେ? କେବେ ମିଳିବ ରଶ୍ମିତାଙ୍କୁ ନାୟ? ଅନୁଗୁଳ ଆଠମଲ୍ଲିକରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।